ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଉଛି ମୟୂରଭଞ୍ଜ ଲୋକସଭା ଅନ୍ତର୍ଗତ ବାରିପଦା ନିର୍ବାଚନ ମଣ୍ଡଳୀରେ ଏବଂ ଆମେ ଅଛୁ ବର୍ତ୍ତମାନ ବାରିପଦା ଛଉ ପଡ଼ିଆରେ। ଏଇଠି ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଛି। ଏଇଠି ପ୍ରଧାନମନ୍ତ୍ରୀ ପ୍ରଥମେ ସମ୍ବୋଧିତ କରିବେ ଜନସାଧାରଣଙ୍କୁ, ବାରିପଦାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଏହି ସଭା ସରିବା ପରେ ବାଲେଶ୍ୱର ଯିବେ। ବାଲେଶ୍ୱରର ରେମୁଣାଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତୃତୀୟ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାଠାରେ। ଏବଂ ଜନସାଧାରଣ ଏବଂ ବିଜେପି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ କଥା ଯେତେବେଳେ ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ବାରିପଦା ସହର ଆଜି ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ମୋଦିମୟ ହୋଇଛି ଏବଂ ସମସ୍ତ ବାରିପଦା ସହରବାସୀ ମୟୂରଭଞ୍ଜ ଲୋକସଭା ଅନ୍ତର୍ଗତ ଯେତୋଟି ବିଧାନସଭା ରହିଛି, ସାତଟି ବିଧାନସଭା ଅଞ୍ଚଳରୁ ଆଜି ବାରିପଦା ସହରକୁ ଲୋକମାନେ ଆଜି ଛୁଟି ଆସିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମାଗମ ହୋଇଛି। ମୁଁ ମଞ୍ଚ ମଧ୍ୟ ଦେଖାଇବା ପାଇଁ ଚାହିଁବି, ମଞ୍ଚ ପ୍ରସ୍ତୁତ ରହିଛି। ମଞ୍ଚ ଉପରେ ମୟୂରଭଞ୍ଜ ଲୋକସଭା ଅନ୍ତର୍ଗତ ସବୁ ବିଧାନସଭାର ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ, ଯିଏକି 2019ରେ ମୟୂରଭଞ୍ଜ ଲୋକସଭାରୁ ଲଢ଼ିଥିଲେ ଏବଂ ତାଙ୍କର ବିଜୟ ମଧ୍ୟ ହୋଇଥିଲା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ସହିତ କେନ୍ଦୁଝର ବିଧାନସଭାର ପ୍ରାର୍ଥୀ ମୋହନ ମାଝି ଏବଂ ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ, ସେମାନେ ମଧ୍ୟ ଅଛନ୍ତି। ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର ଏବଂ ଆଖପାଖ ଯେତୋଟି ଜିଲ୍ଲା ରହିଛି, ଯେତୋଟି ଲୋକସଭା ଯେଉଁ ଅଞ୍ଚଳରେ ଯେଉଁ ନିର୍ବାଚନ ସରିଛି ସେ ଅଞ୍ଚଳରୁ ମଧ୍ୟ ଲୋକମାନେ, ନେତାମାନେ ଆସିଛନ୍ତି ଏବଂ 1 ତାରିଖ ଦିନ ଯେଉଁଠି ସବୁ ନିର୍ବାଚନ ଅଛି ସେ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଛନ୍ତି। ମୁଁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କୁ କହିବି, ଜନସାଧାରଣଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସେ ଦେଖାଇବେ। ଆମ ପଛପଟେ ଅର୍ଥାତ୍ ଷ୍ଟେଜ୍ର ସାମ୍ନାରେ ଯେଉଁ ଜନସାଧାରଣମାନେ ଅଛନ୍ତି ସେମାନଙ୍କ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମୟ ହେଲା 12:47, ଯାହା ନିର୍ଦ୍ଧାରିତ ସମୟ ରହିଛି। 12:50 ସମୟରେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଏହି ବାରିପଦା ସହରରେ ତିଆରି ହୋଇଥିବା ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବ ଏବଂ ହେଲିପ୍ୟାଡ଼ରୁ ସିଧାସଳଖ ପ୍ରଧାନମନ୍ତ୍ରୀ ଯେଉଁ ବିଜୟ ସଂକଳ୍ପ ସମାବେଶ ହେଉଥିବା ଛଉ ପଡ଼ିଆରେ ଆସି ପହଞ୍ଚିବେ ଏବଂ ଏହି ପଡ଼ିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଆଜି ଗୋଟେ ବେଳେ ଆରମ୍ଭ ହେବ। ପାଖାପାଖି 40-45 ମିନିଟ୍ ପ୍ରଧାନମନ୍ତ୍ରୀ ଏଠି ରହିବେ। ଆମେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।